কর্ম ଆମେ ସମସ୍ତେ କର୍ମ ବନ୍ଧନରେ ଆବଦ୍ଧ ହେଇଯାଉଛି କାହିଁକି ନା ଭଗବାନଙ୍କ ପାଇଁ ଆମେ କର୍ମ କରିନାହୁଁ। ଯେତେବେଳେ ଭଗବାନଙ୍କ ପାଇଁ କର୍ମ କରିବା ସେତେବେଳେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହେଇ ପାରିବା। ତେଣୁ ବ୍ରହ୍ମାଜୀ କଣ କହୁଛନ୍ତି? ଯସ୍ତ୍ରୀନ୍ଦ୍ର ଗୋପମଥ ବେନ୍ଦ୍ର ମହସ କର୍ମା ବନ୍ଧାନୁରୂପ ଫଳ ଭାଜନ ମାତ ନତି କର୍ମାନି ନିର୍ଦହନ୍ତି କିନ୍ତୁ চ ଭକ୍ତି ଭାଜନ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଇନ୍ଦ୍ରଙ୍କ ପୋକ ଠାରୁ ଦେବରାଜ ଇନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ହିଁ କର୍ମ ବନ୍ଧନରେ ଆବଦ୍ଧ। କେତେବେଳେ ଦେବଦେବ ଇନ୍ଦ୍ର ହଉଛି, କେତେବେଳେ ମର୍ତ୍ତ୍ୟ ଜଗତ ଘୁଷୁରି ହଉଛି। ହଁ, କର୍ମ ଅନୁସାରେ। ସେତେବେଳେ ସ୍ୱର୍ଗରେ ଅମୃତ ପାନ କରୁଥିଲା, ପାନ କରୁଥିଲେ, ବର୍ତ୍ତମାନ ଘୁଷୁରି ଦେହ ପ୍ରାପ୍ତ, ଘୁଷୁରି ସ୍ୱଭାବ ପ୍ରାପ୍ତ ହେଇଛି। ବର୍ତ୍ତମାନ ସେ କଣ ପାନ କରୁଛି? ବିଷ୍ଠା ଚୁମୁକ ଦଉଛି। କି ସ୍ୱାଦ